ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ତରଫରୁ ପୋଷ୍ଟାଲର ଜିଡିଏସ୍ ପୋଷ୍ଟ ପାଇଁ ପଦବୀ ବା ଭାକାନ୍ସି ଜାରି କରାଯାଇଛି। ଏହି ଭିଡିଓ ମାଧ୍ୟମରେ କେଉଁ ପିଲାମାନେ ସବୁ ଆବେଦନ କରିପାରିବେ, କେତେ ତାରିଖରେ ଆବେଦନ କରାଯିବ, ଏହାର ଶେଷ ତାରିଖ ବା ଲାଷ୍ଟ ଡେଟ୍ କେବେ, ଆପଣଙ୍କୁ ଏହି ପଦବୀ ପାଇଁ କେତେ ଟଙ୍କା ଦେୟ ଦେବାକୁ ପଡ଼ିବ, ତାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବା। ଓଡ଼ିଶା ପୋଷ୍ଟାଲ ତରଫରୁ ଜିଡିଏସ୍ ପୋଷ୍ଟ ପାଇଁ 1101 ପଦବୀ ନିର୍ଦ୍ଧାରଣ କରାଯାଇଛି। ଏହି ପଦବୀ ପାଇଁ କେବଳ ଦଶମ ଉତ୍ତୀର୍ଣ୍ଣ କରିଥିବା ପିଲାମାନେ ଆବେଦନ କରିପାରିବେ। ଏହାର ଏହି ପଦବୀ ପାଇଁ ଆବେଦନର ତାରିଖ ହେଉଛି 7 ଫେବୃଆରୀ 2025 ଏବଂ ଏହି ପଦବୀର ଆବେଦନ ପାଇଁ ଶେଷ ତାରିଖକୁ 3 ମାର୍ଚ୍ଚ 2025କୁ ନିର୍ଦ୍ଧାରଣ କରାଯାଇଛି। ମାନଙ୍କୁ ଦେୟ ଦେବାକୁ ପଡ଼ିବ। ଯେଉଁ କାଟାଗୋରୀ ପିଲା ବା ଯେଉଁ ବର୍ଗର ପିଲା ଜେନେରାଲ ହୋଇଥିବେ, ଓବିସି ହେଇଥିବେ ଏବଂ ଇଡବ୍ଲ୍ୟୁଏସ୍ କାଟାଗୋରୀ ପିଲାମାନଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ ଏବଂ ଏସସି, ଏସଟି, ପିଡବ୍ଲ୍ୟୁଡି ଏବଂ ଫିମେଲ ବା ମହିଳା, ଟ୍ରାନ୍ସ ଓମ୍ୟାନ ମାନେ କିନ୍ନର, ଏଇ ଆବେଦନକାରୀ ମାନେ କୁ କିଛି ବି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ପୋଷ୍ଟ ପାଇଁ ଆବେଦନର ତାରିଖକୁ 7/2/2025କୁ ଧାର୍ଯ୍ୟ କରାଯାଇଛି। ଏହାର ଶେଷ ତାରିଖ 3 ମାର୍ଚ୍ଚ 2025କୁ ଧାର୍ଯ୍ୟ କରାଯାଇଛି। ଏବଂ ଯଦି ଆପଣଙ୍କର କିଛି ଭୁଲ ଅଛି, ତେବେ ଆପଣ ଏଡିଟ୍ ବା କରେକ୍ସନ ପାଇଁ 6 ମାର୍ଚ୍ଚ 2025ରୁ 8 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣ ଏହାକୁ ଏଡିଟ୍ ବା କରେକ୍ସନ କରିପାରିବେ। ଯଦି ବି ଆପଣଙ୍କର ଆବେଦନ ସମୟରେ କିଛି ବି ଭୁଲ କରିଦେଇଛନ୍ତି, ତେବେ ଆପଣ 6 ମାର୍ଚ୍ଚ 2025ରୁ 8/3/2025 ମଧ୍ୟରେ ତାକୁ ସଂଶୋଧନ କରିପାରିବେ। ବର୍ତ୍ତମାନ ଆମେ ଜାଣିବା ସେମାନଙ୍କର ଏଜ୍ ଲିମିଟ, ମାନେ କେଉଁ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ବୟସ ହୋଇଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ ହେଉଛି 40 ବର୍ଷ ଏବଂ ମିନିମମ୍ ଏଜ୍ ଲିମିଟ ହେଉଛି 18 ବର୍ଷ। ମୋଟାମୋଟି ଭାବେ କହିବାକୁ ଗଲେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ କମ୍ ମଧ୍ୟରେ ଥିବା ସମସ୍ତ ଦଶମ ଉତ୍ତୀର୍ଣ୍ଣ କରିଥିବା ପିଲାମାନେ ଏହି ଜିଡିଏସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହାର ସର୍ବନିମ୍ନ କ୍ୱାଲିଫିକେସନ ଦଶମ ପାସ୍ ବା ଦଶମ ଉତ୍ତୀର୍ଣ୍ଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହାର ସାଲାରୀ ବା ଦରମା କେତେ ରହିଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖିପାରୁଥିବେ, 12,000ରୁ ଆରମ୍ଭ କରି ଆପଣମାନେ 29,380 ପର୍ଯ୍ୟନ୍ତ ଦରମା ବା ସାଲାରୀ ଆପଣ ପାଇପାରିବେ। ଧନ୍ୟବାଦ।